ଅର୍ଥ ବହୁଳେ ସର୍ବନାଶ, ଅର୍ଥ ବିହୁଳେ ସର୍ବନାଶ। ଆଜ୍ଞା ହଁ, ଏ ଉକ୍ତିଟା ସମ୍ପୂର୍ଣ୍ଣ ସତ୍ୟ। ଯେତେବେଳେ ମଣିଷ ପାଖରେ ଅର୍ଥ ବହୁତ ମାତ୍ରାରେ ଅଧିକ ହେଇଯାଏ ନା, ସେତେବେଳେ ସେଇ ମଣିଷ ନିଜର ବନ୍ଧୁ ପ୍ରିୟଜନଙ୍କୁ ଭୁଲିଯାଏ। ତା ଭିତରେ ଗର୍ବ, ଅହଙ୍କାର ଆଉ ବଡ଼ିମା ଭର୍ତ୍ତି ହେଇଯାଏ। କିନ୍ତୁ ଯେତେବେଳେ ମଣିଷ ପାଖରେ ଅର୍ଥ କମିବାରେ ଲାଗେ, ମଣିଷ ଆର୍ଥିକ ସ୍ଥିତିରେ ସମ୍ପୂର୍ଣ୍ଣ ଦୁର୍ବଳ ହେଇପଡ଼େ ନା, ସେତେବେଳେ ସେଇ ମଣିଷକୁ ସେଇ ବନ୍ଧୁ, ପରିଜନ, ଆତ୍ମୀୟ ସ୍ୱଜନମାନେ ବହୁତ ହୀନ ଦୃଷ୍ଟିରେ ଦେଖନ୍ତି। ଆକ୍ଚୁଆଲିରେ ଅର୍ଥ ହିଁ ଜଣେଇ ଦିଏ ପ୍ରକୃତରେ ଆମର ଏ ସଂସାରରେ ନିଜର କିଏ। ଯେପର୍ଯ୍ୟନ୍ତ ଆମ ପାଖରେ ଅର୍ଥ ଅଛି, ସେ ପର୍ଯ୍ୟନ୍ତ ଆମେ ଗୋଟେ ଭଲ ଝିଅ, ଭଲ ସ୍ତ୍ରୀ, ଭଲ ସାଙ୍ଗ, ଭଲ ଭଉଣୀ ହେଇପାରିବା। ଆଉ ଯେପର୍ଯ୍ୟନ୍ତ ଆମ ପାଖରେ ଅର୍ଥ ନାହିଁ, ସେ ପର୍ଯ୍ୟନ୍ତ ଏଇ ଭଲ ଶବ୍ଦଟା ବୋଧେ ଶୁଣିବା ଆମ ପାଖରେ ସମ୍ଭବ ହେଇନଥାଏ। ଅର୍ଥ ଥିଲେ ବାପା, ମା, ଭାଇ, ଭଉଣୀ ସମସ୍ତେ ଆମର। ଅର୍ଥ ସରିଗଲେ କେହି କାହାର ନୁହନ୍ତି। ଏଇଟା ସତ କଥା ଆଜ୍ଞା।